ମୁଁ ହେଉଛି ପ୍ରଶାନ୍ତ କୁମାର ମଙ୍ଗରାଜ, ପ୍ରଧାନ ଶିକ୍ଷକ, କିଷାନ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବାର୍ଷିକ ଉତ୍ସବ ହଉଛି। ଆମେ ବହୁତ ଦିନରୁ ଚିନ୍ତା କରିଥିଲୁ ପିଲାମାନଙ୍କ ପାଇଁ ଗୋଟେ ବାର୍ଷିକ ଉତ୍ସବ କରିବୁ, ଯେଉଁ ବାର୍ଷିକ ଉତ୍ସବର ଆଦର୍ଶ ରହିବ ସବୁ ପିଲା ଭଲ ପିଲା। ବିଦ୍ୟାଳୟରେ ଏମିତି ଏକ ପିଲା ରହିବ ନାହିଁ ଯୋଉ ପିଲା କି ପୁରସ୍କୃତ ହେବ ନାହିଁ। ତେଣୁ ପ୍ରତ୍ୟେକ ପିଲାର ଭଲ ଗୁଣକୁ ଆମେ ଖୋଜି ଆଜି ଆମେ ପୁରସ୍କୃତ କରିବା ପାଇଁ ପ୍ରୟାସ କରୁଛୁ। ଆମ ସହିତ ସହାୟତା କରିଛନ୍ତି ଆମର ସମଗ୍ର ଶିକ୍ଷା ଅଭିଯାନ। ତାଙ୍କର ଆମ ସଂସ୍କୃତି ଆମ ଖେଳନା ଯୋଉ କାର୍ଯ୍ୟକ୍ରମ ରହିଛି, ସେଥିରେ ବାର୍ଷିକ ଉତ୍ସବ ରହିଛି, ତାର ଅର୍ଥ ଆମକୁ ଆହୁରି ଉତ୍ସାହିତ କରିଛି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ଏବଂ ଏଥିସହିତ ଆମର ଆଲୁମିନି କମିଟିର ସଭ୍ୟ ଯାହା ଆମକୁ ପ୍ରଦାନ କରିଛନ୍ତି, ତାହା ଆମକୁ ଆହୁରି ଉତ୍ସାହିତ କରିଛି। ପିଲାମାନେ ଯୋଉ ଅଛନ୍ତି, କେତେ ଉତ୍ସବ ମୁଖର ଅଛନ୍ତି। ଗୋଟେ ବାର୍ଷିକ ଉତ୍ସବ ହଉଛି। ପିଲାମାନେ ବହୁତ ଖୁସି ଅଛନ୍ତି, ଅଭିଭାବକମାନେ ବହୁତ ଖୁସି ଅଛନ୍ତି ଯେ ସେମାନେ ଏତିକି ବୁଝିଛନ୍ତି ଯେ ସାର୍ ଆମକୁ ବୁଝିଛନ୍ତି, ଆମ ପାଖରେ ଥିବା ଭଲ ଗୁଣକୁ ଖୋଜିକି ବାହାର କରିଛନ୍ତି। ଆଜି ଆମେ ବିଦ୍ୟାଳୟର 71 ଜଣ ପିଲା ଅଛନ୍ତି, ଯୋଉଥିରେ କି ଆମର CWSN ପିଲା 2ଟି ଅଛନ୍ତି। ଆମେ ମଧ୍ୟ ତାଙ୍କୁ ମଞ୍ଚରେ ପ୍ରଥମେ ପୁରସ୍କୃତ କରୁଛୁ ଏଇଥିପାଇଁ ଯେ ସେମାନେ ଖୁସି ହୁଅନ୍ତୁ, ସେମାନେ ଅନୁଭବ କରନ୍ତୁ ବିଦ୍ୟାଳୟ ତାଙ୍କ ସହିତ ଅଛି, ସେମାନେ ଖୁସିରେ ବଞ୍ଚନ୍ତୁ ଏବଂ ଆଗକୁ ବଢନ୍ତୁ। ପିଲା କେତେ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ସେ ଉତ୍ତୀର୍ଣ୍ଣ ହେଇକି ଯେ ଗୋଟେ ଏବଂ କୌଣସି? ହଁ, ପିଲାମାନଙ୍କର ବହୁତ ଦକ୍ଷତା ଅଛି। ଯେହେତୁ ଆମେ ଗୋଟେ ଆଞ୍ଚଳିକ ସ୍ତରରେ ରହୁଛୁ, ତଥାପି ପିଲାମାନେ ଆମର ବିଭିନ୍ନ ପ୍ରତିଯୋଗିତାରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ପିଲାମାନେ ବିଭିନ୍ନ ସ୍ତରରେ କୃତିତ୍ୱ ହାସଲ କରିଛନ୍ତି। ଏବଂ ପିଲାମାନଙ୍କର ଏତେ ଗୋଟେ ଭଲ ଗୁଣ ଅଛି, ଯେତେବେଳେ ପାଳିତ ଦିବସ ହବ ପିଲାମାନେ ନିଜେ ତାକୁ ଆରେଞ୍ଜ କରନ୍ତି ଏବଂ ସେଇ କାର୍ଯ୍ୟକ୍ରମକୁ ସଫଳ କରନ୍ତି। ମୁଁ ହେଉଛି ରମେଶ ଚନ୍ଦ୍ର ଦାସ, ପିଲାମାନଙ୍କ ପାଇଁ ଲେଖାଲେଖି କରେ। ବାର୍ଷିକ ଉତ୍ସବ, ଏ ଉତ୍ସବରେ ପିଲାମାନେ ଯୋଗଦାନ ଦେଇଛନ୍ତି, କଣ କହିବେ ପିଲାମାନଙ୍କୁ କେମିତି ଆଗକୁ ବଢିବା ପାଇଁ? ପିଲାମାନେ ତ ଆଗାମୀ ଦିନର ନାଗରିକ, ଆମେ ଜାଣିଛୁ ସମସ୍ତେ। ତା ସହିତ ପିଲାମାନଙ୍କ ପାଖରେ ବହୁତ କିଛି ଅଛି। ଆଜି ବାର୍ଷିକ ଉତ୍ସବ ହଉଛି ଏମିତି ଗୋଟେ ଦିନ ଯେ କି ପିଲାମାନେ ତାଙ୍କର ଠାରେ ଲୁଚି ରହିଥିବା ବିଭିନ୍ନ ପ୍ରତିଭାକୁ ପ୍ରଦର୍ଶନ କରାଇବେ। ତା ସହିତ ତାଙ୍କର ଯୋଉ ଅଭିଭାବକ ମାନେ ଅଛନ୍ତି, ସେମାନେ ପିଲାମାନେ ସ୍କୁଲରେ କଣ କରୁଛନ୍ତି ପିଲାମାନେ ଜାଣିପାରନ୍ତିନି, ଅଭିଭାବକ ମାନେ ଜାଣିପାରନ୍ତିନି। ଆଜି ହଉଛି ଅଭିମାନ ମାନେ ଦେଖିବେ ମୋ ପିଲାଠାରେ କଣ ଅଛି। ପିଲାଙ୍କୁ ଆଜି ମୁଁ ଏତିକି ଗୋଟେ ବାର୍ତ୍ତା ଦେବି ଯେ ସେମାନଙ୍କ ନିଶ୍ଚିତ ଭାବରେ ସେମାନେ ଚାହିଁଲେ ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ ପ୍ରବଳ ଇଚ୍ଛା ଶକ୍ତି ଦରକାର, ପ୍ରବଳ ମନୋବଳ ଦରକାର। ଆଉ ଯେକୌଣସି ଜିନିଷ କରିବେ ସେ ମନ ଦେଇକି କରିବା ଦରକାର। କୌଣସି କାମ ଛୋଟ ନୁହେଁ କି ବଡ ନୁହେଁ, ସବୁ କାମ ହଉଛି ସମାନ। ତେଣୁ ସେମାନେ ତାଙ୍କର ଆନ୍ତରିକତାର ସହିତ କାମ କରିବେ, ନିଜକୁ ଚିହ୍ନିବେ, ନିଜ ପରିବେଶ, ନିଜ ଗାଁ ଗଣ୍ଡା, ନିଜର ଯୋଉ ଗାଁରେ ଥିବା ଯୋଉ ଲୋକମାନେ ଅଛନ୍ତି ସେମାନଙ୍କର ଚାଲିଚଳନ, ତାକୁ ମଧ୍ୟ ଅନୁକରଣ କରିକିରି ସେମାନେ କେମିତି ଆଗକୁ ବଢିବେ, ଗୋଟେ ଭଲ ମଣିଷ ହେବେ। ବଡ ମଣିଷ ନୁହେଁ, ବଡ ଆଜିକାଲି ତ ବଡ ମଣିଷ ଯାହା ପାଖରେ ଟଙ୍କା ପଇସା ଅଛି ବଡ ମଣିଷ ହେଇପାରୁଛନ୍ତି, କିନ୍ତୁ ଭଲ ମଣିଷର ଅଭାବ ରହୁଛି। ସେଇଟା ହିଁ ଆଜିର ବାର୍ତ୍ତା ରହିବ। ଆଉ ପିଲାମାନେ କେମିତି ଭଲ ମଣିଷ ହେବେ, ଆଗକୁ ବଢିବେ, ସେଇଆ ହିଁ ମୋର ବାର୍ତ୍ତା ରହିବ। ପରିଚୟ? ମୁଁ ଶ୍ରୀ ଶିବପ୍ରସାଦ ବଳିୟାର ସିଂ, SMC କମିଟିର ପ୍ରେସିଡେଣ୍ଟ, ଖୁଣ୍ଟିଆଗଣପୁର। ଆଜି ବାର୍ଷିକ ଉତ୍ସବ ହଉଛି, କଣ କେତେ ପିଲା ଆନନ୍ଦିତ ଅଛନ୍ତି ଏବଂ କେତେ ଉତ୍ସବ ଅଛନ୍ତି କହିବେ? ଆଜି ତ ବାର୍ଷିକ ଉତ୍ସବ, ବର୍ଷ ସାରା ପିଲାମାନେ ପାଠର ଚାପରେ ଚାପାୟିତ ହୋଇ ପାଠ ପଢନ୍ତି, କିନ୍ତୁ ଆଜି ସାରଙ୍କ ପ୍ରଧାନ ଶିକ୍ଷକ ପ୍ରସାଦ ମଙ୍ଗରାଜ ସାରଙ୍କ ପ୍ରୟାସରେ ବାର୍ଷିକ ଉତ୍ସବ ହେଉଛି। ପିଲାମାନେ ଖୁବ ଆନନ୍ଦ ଓ ଉଦ୍ଦୀପନାର ସହ ଏହା ପାଳନ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଏବଂ ପିଲାମାନେ କେତେ ଖୁସି ଅଛନ୍ତି? ପିଲାମାନେ ବହୁତ ଖୁସି ଅଛନ୍ତି। ଅଛି ବା ଯୋଉ ସ୍କୁଲଟା ଅଛି, କେତେ ଆମ କେତେ ଉପକୃତ ହେଇଛନ୍ତି ଯେ କି ଶିକ୍ଷାର୍ଥୀ ଯୋଉ ପରୀକ୍ଷାରେ? ନା, ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ପିଲାମାନେ ବି ବହୁତ ମାନେ ଉପକୃତ ହଉଛନ୍ତି। ଏଇ ସ୍କୁଲ କିଷାନ ମାନଙ୍କ ଦ୍ଵାରା ସଂଗଠିତ ଗଠନ କରାଯାଇଥିଲା। ଏହା ସତ୍ତ୍ୱେ ବି ଏଠାରୁ ଇଞ୍ଜିନିୟର, ଡକ୍ଟର, ବିଭିନ୍ନ ପ୍ରକାର ପଦପଦବୀର ଛାତ୍ରଛାତ୍ରୀ ଏଠୁ ଉତ୍ତୀର୍ଣ୍ଣ ହୋଇଯାଇ ବିଭିନ୍ନ ପ୍ରକାର ପଦପଦବୀରେ ଅଛନ୍ତି, ସ୍ଥାପିତ ଅଛନ୍ତି।